ପ୍ରତିଦିନ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଗୋରକ୍ଷକ ନାମକ ବହୁତ ଲୋକ, ବହୁତ ପିଲା ଗୋରୁ ରକ୍ଷା କରୁଛନ୍ତି। ଗୋ ଚାଲାଣ ଯେଉଁଠି ହେଉଛି, ସେ ଚାଲାଣ ଗାଡ଼ିମାନଙ୍କୁ ଅଟକାଉଛନ୍ତି, ପୋଲିସକି ଇନଫର୍ମ କରୁଛନ୍ତି। ବହୁତ ଜାଗାରେ ସେ ଗୋ ଚାଲାଣକାରୀ ଆଉ ଏମାନଙ୍କ ଭିତରେ ଯୁଦ୍ଧ ହେଉଛି, ଯୁକ୍ତିତର୍କ, ପାଟିମୁଣ୍ଡ, ମାଡ଼ଗୋଳ ପର୍ଯ୍ୟନ୍ତ କଥା ଯାଉଛି, ପୋଲିସ କେସ୍ ହେଉଛି, ବହୁତ ଲୋକ ଆରେଷ୍ଟ ହେଇକି ଭିତରକୁ ଯାଉଛନ୍ତି। ଏବେ ରିସେଣ୍ଟ ଜଣେ ଭାଇ ଉପରେ ଗାଡ଼ି ଚଢ଼ି ଯାଇଥିଲା, ଭିଡ଼ିଓ ବି ଭାଇରାଲ ହେଇଥିଲା, ବହୁତ ଲୋକ ଜାଣିଥିବେ। ଆମର ଗୋ ରକ୍ଷା କରୁଥିବା ଭାଇମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ତମେ ରକ୍ଷା କରୁଛ, ଭଲ ଜିନିଷ କରୁଛ, ଭଲ କାମ ହେଉଛି, କିନ୍ତୁ ପ୍ରକୃତ କଥା ହେଉଛି ଏଇଆ ଏ ଗୋରୁମାନଙ୍କର ଆକ୍ଚୁଆଲି ଜୀବନଟା ବର୍ତ୍ତମାନ ସମୟରେ ଛେଳି କୁକୁଡ଼ାଠୁ ବି ଭାରି ହୀନ ହେଇଗଲାଣି। କାହିଁକି ନା ହିନ୍ଦୁ ତ ତାଙ୍କୁ ମାରିକି ଖାଇବେନି, ହିନ୍ଦୁ କେବଳ ଛେଳି କୁକୁଡ଼ା ଖାଇବେ। ଗୋରୁ ବଳଦ ଯେଉଁମାନେ ରହିଲେ, ଘରେ ରଖିଲେ, କେବଳ ଗାଈକୁ ରଖିଲେ, ଗାଈ କ୍ଷୀର ଦେଲା। ବଳଦକୁ କେହି ଘରେ ରଖିଲେନି, ବଳଦକୁ ଷଣ୍ଢ କରିକି ରାସ୍ତା ଉପରକୁ ଛାଡ଼ିଦେଲେ। ବଳଦର ମୁରବି କେହି ନାହିଁ, ତାର ମାଲିକ କେହି ନାହିଁ, ସେ ରାସ୍ତାଘାଟରେ ବୁଲିଲେ, ବିଲ ବାଡ଼ିରେ ପଶିକି ଖାଇଲେ। ଯଦି ବିଲ ବାଡ଼ିରେ ପଶିକି ଖାଇଲେ, ଏବେ ବିଲରେ ଧାନ ଚାଷ ସମୟ, ସବୁଆଡ଼େ ଝଟକା ମାରି ଦେଇଛନ୍ତି। ଷେଣ୍ଢ ବଳଦ କେହି ଆଉ ଝଟକା ଭୟରେ ସେ ଜାଗାକୁ ଯାଉନାହାନ୍ତି। ସବୁ ଠୁଳ ହେଉଛନ୍ତି କେଉଁଠି ନା ରାସ୍ତା ଉପରେ। ରାସ୍ତା ଉପରେ ଠୁଳ ହେଲା ମାନେ ଏ ଯେଉଁ ଗୋରୁ ଚାଲାଣକାରୀ ଲୋକମାନେ କ'ଣ କରୁଛନ୍ତି ନା ତାଙ୍କୁ ସୁବିଧା ହେଉଛି, ରାତିରେ ଗାଡ଼ି ନେଇକି ଆସୁଛନ୍ତି, ଦୁଇ ଚାରିଟା ବଳଦ, ଦୁଇ ଚାରିଟା ଗୋରୁ ଗାଈ ଉଠେଇଲେ, ନେଇକି ପଳେଇଲେ। ତାହେଲେ ସେମାନଙ୍କର ଥଇଥାନ ପାଇଁ ନା ସରକାର ଗୋଶାଳା କରିଛନ୍ତି, ନା ପର୍ଯ୍ୟାପ୍ତ ଗୋଶାଳା ଅଛି ଯେ ଯେଉଁଠି ବଳଦମାନଙ୍କୁ ନେଇକି ଥଇଥାନ କରାଯିବ। ଯାହାଫଳରେ ଏଇ ଯେଉଁ ଚାଲାଣର ମାତ୍ରା ଦିନକୁ ଦିନ ବହୁତ ବଢ଼ିଯାଉଛି। ବହୁତ କମ୍ ଲୋକ ଗୋରୁମାନଙ୍କୁ ବିକ୍ରି କରୁଛନ୍ତି ମୁସଲମାନମାନଙ୍କୁ, କିନ୍ତୁ ଯେହେତୁ ଏଇଟା ଏଇ ସାଥେ ମୁରବିହୀନ ପଡ଼ିଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି, ତାଙ୍କୁ ଯିଏ ପାରେ ସିଏ ଗାଡ଼ିରେ ଉଠେଇଲେ, ନେଇକି ପଳେଇଲେ। ଯିଏ ଖାଇବା ଲୋକ ତାକୁ କାଟିକି ଖାଇଲେ। ତାକୁ ଆମେ କ'ଣ କରୁଛନ୍ତି ନା ଆମେ କେବଳ ଚାଲାଣଟା ଉପରେ ଧ୍ୟାନ ଦେଉଛନ୍ତି ଯେ କେଉଁଠି ଗୋମାଂସ ଯାଉଛି, ଗୋରୁ ଚାଲାଣ ହେଉଛି, ସେଇ ଗାଡ଼ିକି ଅଟକା, ସେଇ ଲୋକଙ୍କୁ ମାର ଧର ସେଇ କରାହେଉଛି, କିନ୍ତୁ ସେମାନଙ୍କର ଥଇଥାନ ପାଇଁ କିଛି ହେଉନି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଟ୍ରେନ୍ ଲାଇନ୍ ଯେଉଁପଟେ ଯାଇଛି ନା, ଶହ ଶହ ଗୋରୁ ଦିନକୁ, ଶହ ଶହ ଗୋରୁ ଗାଈ ଟ୍ରେନ୍ ଲାଇନ୍ରେ ମରୁଛନ୍ତି। ତାଙ୍କର ଶବ ସେମିତି ପଚି ସଢ଼ି ଯାଉଛି, ପୋଡ଼ିକି ରହୁଛି, ଦୁର୍ଗନ୍ଧ ହେଉଛି। ତାଙ୍କ ଜୀବନଟା ବର୍ତ୍ତମାନ, ସତ କଥା କହୁଛି, ଗୋଟେ ଛେଳିର ଦାମ ଅଛି। ଗୋଟେ ହିନ୍ଦୁ ଲୋକ ଗୋଟେ ଛେଳି ପାଳୁଛି, କାହିଁକି ନା ମଟନ୍ କିଲୋ ବର୍ତ୍ତମାନ 700 800 ଟଙ୍କା, ବିକିଲେ 10,000, 15,000, 20,000 ଟଙ୍କା ପାଇବ। କୁକୁଡ଼ାର ଦାମ 200 ଟଙ୍କା କିଲୋ, 250 ଟଙ୍କା କିଲୋ। ଘର ଘରକା ଲୋକମାନେ ଗାଁରେ, ପ୍ରତି ଗାଁରେ ଦେଖିବେ ବିରାଟ ବିରାଟ କୁକୁଡ଼ା ଫାର୍ମ ସବୁ କରିଦେଲେଣି ଲୋକ, ହିନ୍ଦୁ ଲୋକମାନେ। କିନ୍ତୁ ଗୋ ପାଳନ ନାହିଁ, ଗୋ ଚାଷ ନାହିଁ। ଯେଉଁ ଗାଈ କ୍ଷୀର ଦେଉଛନ୍ତି ଅଧିକ, ଜର୍ସି ଗାଈ ହେଉ, ସିନ୍ଧ୍ରୀ ଗାଈ ହେଉ, ଯେଉଁମାନେ ଗୋ ଚାଳନ କରୁଛନ୍ତି, କ୍ଷୀର ବ୍ୟବସାୟ କରୁଛନ୍ତି, ସେମାନଙ୍କର ଲିମିଟେଡ଼ ହେଇଗଲାଣି ସେମାନଙ୍କର ସଂସ୍ଥା। ସେମାନେ ସେଇ ଟାଇପ୍ର ଗାଈ ଆଣୁଛନ୍ତି ଯେଉଁମାନେ ଅଧିକ କ୍ଷୀର। ଦେଶୀ ଗୋରୁ ଗାଈମାନଙ୍କର କୌଣସି ମୂଲ୍ୟ ନାହିଁ। ଏ ରାସ୍ତାର ଘାଟରେ ସେମାନେ ବୁଲିଲେ, ପଚାସଢ଼ା ଜିନିଷ ଖାଇଲେ। ଆପଣ ବହୁତ ଜାଗାରେ ଦେଖିବେ ଷେଣ୍ଢ ବଜାର ଘାଟରେ ପଡ଼ୁଛନ୍ତି, ପଲିଥିନ୍ ଖାଇକି ମରୁଛନ୍ତି, ଫାଟୁଆ ରୋଗ ହେଉଛି, ମରୁଛନ୍ତି। ତାଙ୍କର କେହି ମାନେ ମୁରବି ନାହିଁ। ମୁଁ ଏବେ ଶୁଣୁଥିଲି କାଳେ ସରକାର ପଞ୍ଚାୟତ ୱାଇଜ୍ ଗୋଟେ ଗୋଟେ ଗୋଶାଳା କରିବେ। ଯଦି ସେମିତି କିଛି ହୁଏ, ତାହେଲେ ମେ ବି ଗୋରୁମାନଙ୍କର ଜୀବନ ବଞ୍ଚିଯିବ। ଆପଣ ଅପେକ୍ଷା କରନ୍ତୁ, ଆଉ 5-10 ବର୍ଷ ଭିତରେ ଆମେ ଗୋରୁ ଦେଖିବା ଆମକୁ ସ୍ୱପ୍ନ ହେଇଯିବ, ଗୋରୁ ଆଉ ମିଳିବେନି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗୋରୁ ଗାଈମାନେ ରାସ୍ତାରେ ଘାଟରେ ପଡ଼ୁଛନ୍ତି, ସଢ଼ୁଛନ୍ତି, ମରୁଛନ୍ତି, ତାଙ୍କ ଜୀବନର କିଛି ମୂଲ୍ୟ ନାହିଁ। କେବଳ ଗାଈ ଯିଏ ଛୁଆ ଯେତିକି ମାସ ସେ କ୍ଷୀର ଦେଉଛି, ସେତିକି ମାସ ଗୁହାଳେ ବାନ୍ଧୁଛନ୍ତି, ବାକି ଦିନ ଛାଡ଼ିଦେଲେ, ଯା ତୁ ଚରି ବୁଲି ଖା। ଗୁହାଳର ଯତ୍ନ ନାହିଁ, ଗୁହାଳକୁ କେହି ଲୋକ ରଖିବା ପାଇଁ ଚାହୁଁନାହାନ୍ତି। ଗୋରୁକୁ କୁଟା ଦେ, ଘାସ ଦେ, ତୋରାଣି ଦେ, ତା ପ୍ରତି ଗୋଟେ ଲୋକ ସମ୍ପୂର୍ଣ୍ଣ ନିୟୋଜିତ ହେଇକି ରହୁ, ସେ ଜିନିଷ କେହି ଚାହୁଁନାହାନ୍ତି ଆଜ୍ଞା। ମୂଳ କଥା ହେଉଛି, ଏ ଗୋରୁ ଚାଲାଣର ମୁଖ୍ୟ କାରଣ ହେଉଛି ଯେ ଆମେମାନେ ଗୋରୁମାନଙ୍କୁ ରାସ୍ତାଘାଟରେ ଛାଡ଼ି ଦେଉଛନ୍ତି। ଏଇଟା ବହୁତ ବଡ଼ ଚିନ୍ତାର ବିଷୟ। ଆମେ ଚାଲାଣଟାକୁ ରୋକିପାରିବା, କିନ୍ତୁ ଯଦି ମୂଳ ଜିନିଷଟାକୁ ରୋକାଯାଏ ନା, ଯଦି ଗୋଶାଳା ପ୍ରପର କରାଯାଏ, କେଉଁଠି ସେ ଗୋରୁମାନଙ୍କୁ ଥଇଥାନ କରିଦିଆଯାଏ, ତାହେଲେ ମେ ବି ଚାଲାଣର, ଯେଉଁ ଗୋରୁ ଚାଲାଣ ହେଉଛି, ତାର ମାତ୍ରା କିଛି କମିଯିବ। ମୋ ସରକାରଙ୍କୁ ସେ ଏତିକି ବିନମ୍ର ଅନୁରୋଧ ଯେ ଗୋରୁ ଯେଉଁ ଚାଲାଣ ହେଉଛି, ଗୋଶାଳା ମାନେ କିଛି କରାଯାଉ, ଯେଉଁଠି ଗୋରୁମାନେ କମ୍ ସେ କମ୍ ଗୋଟେ ଛାତ ପାଇବେ ରହିବା ପାଇଁ। ଯେଉଁ ଗୋରକ୍ଷକ ଭାଇମାନେ ଲଢ଼ୁଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ଯଦି ସେମାନେ ସତରେ ଲଢ଼ୁଛନ୍ତି, ତେଣୁକରି କିଛି କିଛି ଜାଗାରେ ଗୋଶାଳା କରନ୍ତୁ, ଯେଉଁଠି ଗୋରୁମାନେ ଥଇଥାନ ହେଇକି ରହିପାରିବେ। ଏଇ ଥିଲା ଏ ଭିଡ଼ିଓର ମୁଖ୍ୟ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।